ବର୍ତ୍ତମାନ ଚାରିଆଡ଼େ ଭୟଙ୍କର କରୋନା ରୋଗ ବ୍ୟାପିଛି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ବାରମ୍ବାର ହାତ ଧୋଇବାକୁ ପଡ଼ିବ, ମୁହଁରେ ମାସ୍କ ଲଗାଇବାକୁ ପଡ଼ିବ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ତାହେଲେ ଆପଣ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ। ଦେଖିଲେ ତ କେତେବେଳେ ମୁଁ କା ହୃଦୟରେ ଆସି ତୁମମାନଙ୍କୁ ବୁଝାଉଛି। ହେ ମାନବମାନେ, ମୁଁ ତୁମମାନଙ୍କୁ ବଞ୍ଚାଇବାକୁ ଚାହୁଁଛି। ତୁମମାନଙ୍କୁ ଯେଉଁ ପୋଲିସ, ପ୍ରଶାସନିକ ଅଧିକାରୀ, ଡାକ୍ତରମାନେ ମନା କରୁଛନ୍ତି, ତାଙ୍କ ଭିତରେ ମୁଁ ଅଛି। ସେମାନଙ୍କ କଥାକୁ ତୁମେ ଶୁଣ, ତାହେଲେ ତୁମେ ବଞ୍ଚିପାରିବ।